ଜୁହାର, ଆପଣଙ୍କୁ ସ୍ୱାଗତ। ଆଜି ଫେର ଗୋଟେ ମୋ ନୂଆ ବ୍ଲଗ୍କେ। ସୋନପୁର, ଆମ ସୁନା ମାଟିର ସୋନପୁର, ମନ୍ଦିର ମାଳିନୀ ସୋନପୁର। ତ ଆଜି ଗୋଟେ ମୁଁ ଆପଣଙ୍କୁ ସୁନ୍ଦର ମନ୍ଦିର ବୁଲେଇ ନେମି, ଯେନ୍ ମନ୍ଦିର କି ଆମର ସୋନପୁରର ଇତିହାସ କହିସି, ଯେନ୍ ମନ୍ଦିର କି ଆମର ସାରା ଓଡ଼ିଶାରେ ପ୍ରସିଦ୍ଧ, ସେ ମନ୍ଦିରକୁ ଆଜି ବୁଲେଇ ନେମି। ସେ ମନ୍ଦିରର ନାଁ ହେଲା ରାମେଶ୍ୱର ମନ୍ଦିର। ଆମର ମହାନଦୀ ଆଉ ତେଲ ନଦୀର ସଙ୍ଗମସ୍ଥଳରେ ସେ ମନ୍ଦିରଟା ଅବସ୍ଥିତ ଅଛେ। ବହୁତ ସୁନ୍ଦର, ବହୁତ ବଢ଼ିଆ ଜାଗା ସେଟା। ଆପଣମାନେ ଚାଲୁନ୍, ଆଜି ମୁଇଁ ସେ ମନ୍ଦିର ଆପଣଙ୍କୁ ବୁଲେଇକରି ଦେଖାମି। ମୁଁ ଏଛେନକା ରାମେଶ୍ୱର ମନ୍ଦିର ପହଞ୍ଚି ଯାଇଛେ। ଆପଣଙ୍କୁ ରାମେଶ୍ୱର ମନ୍ଦିର ଆସବାର୍ ଲାଗି ହେଲେ ସୋନପୁର ବ୍ଲକ୍ ଛକରୁ ନଳିନୀ ଛକ ଦେଇକରି 2 କିଲୋମିଟର ପଡ଼ବା ପହଞ୍ଚିବାର ଲାଗି। ତ ରାମେଶ୍ୱର ମନ୍ଦିର ଭିତରେ ଆମେ ବର୍ତ୍ତମାନ ଢୁକମୁ, ଆପଣଙ୍କୁ ସବୁଆଡ଼େ ବୁଲେଇକରି ଦେଖାମୁ। ଚାଲୁନ୍ ସମସ୍ତେ ବୁଲିକି ଦେଖମା। ଲୋକଙ୍କର କହିବା ହିସାବରେ ଏଇ ଜାଗାରେ ଆଗକାଳେ ତନ୍ତ୍ରମନ୍ତ୍ର ଯନ୍ତ୍ରର ସାଧନା କରାହେଉଥିଲା। ରାମେଶ୍ୱର ମନ୍ଦିର ବୁଲଲୁ, ଏସଙ୍ଗେ ବର୍ତ୍ତମାନ ଆମେ ଆସିକି ତ୍ରିବେଣୀ ସଙ୍ଗମ ପହଞ୍ଚିଛୁ। ଏଠାନେ 3ଟା ନଦୀ ମିଶିଛେ, ଯେନ୍ ସେ ନଦୀମାନଙ୍କ ନାଁ ହେଲା ତେଲ ନଦୀ, କର୍ପୂର ନଦୀ ଆଉ ମହାନଦୀ। ଆମର ଏପଟୁ ଆସିଛି ତେଲ ନଦୀ, କର୍ପୂର ନଦୀ, ଆଉ ଆମର ଏପଟୁ ଆସିଛି ମହାନଦୀ। ଏଇନେ ଆସିକରି
ଏଇ ଜାଗାରେ ସଙ୍ଗମ ହେଇଛନ୍। ବହୁତ ସୁନ୍ଦର ଜାଗା ହେ ସେ ସଙ୍ଗମ ପାଖେ ଗୋଟେ ବହୁତ ବଢ଼ିଆ ହନୁମାନ ମନ୍ଦିର ଅଛେ, ଯେନ୍ଟାକି ବର୍ଷା ଦିନେ ଯାଇ ନାଇଁ ହୁଏ, ବାକି ଖରା ଦିନେ ସେନ୍କେ ଯିବାର୍ ଲାଗି ବହୁତ ବଢ଼ିଆ ସୁବିଧା ଅଛେ। ଆପଣମାନେ ଡଙ୍ଗାରେ ବସିକି ସେନ୍କେ ଯାଇପାରିବେ, ଏନ୍ଜୟ କରିପାରିବେ। ତ ଆପଣମାନେ ସମସ୍ତେ ଏନ୍କେ ଆସୁନ୍, ମନ୍ଦିରକେ ବୁଲୁନ୍, ନଦୀର ମଜା ନଉନ୍। କାର୍ତ୍ତିକ ପୁନି, ପୁଷ୍ପୁନି, ଚୈତ ପୁନି ଏନ୍ତା ତିହାର ବାହାର ମାଙ୍କେ ଇ ତ୍ରିବେଣୀ ସଙ୍ଗମ ନେ ଆଲତି ଦିଆହେସି। ଶିବା।